ସଂସଦରେ ଖୋଲିଲା ରାଜ୍ୟ ସରକାରଙ୍କ ଗୁମର, ସାମ୍ନାକୁ ଆସିଛି ଶୀତଳ ଭଣ୍ଡାର ସତ। ବିବାଦରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ସଚିବ ଭିଭି ଯାଦବ। ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଲାଗି ବିଜେଡିର ପ୍ରତିଶ୍ରୁତି ଥିଲା ମିଛ। ଥରେ ଭଲକରି ନଜର ପକାନ୍ତୁ 2014 ମସିହାରେ ଶାସକ ଦଳ ଅର୍ଥାତ୍ ବିଜେଡିର ଏହି ନିର୍ବାଚନୀ ଇସ୍ତାହାର ଉପରେ, ଯେଉଁଥିରେ ଲେଖାଯାଇଛି ବିଜେଡି ସରକାରକୁ ଆସିଲେ ପ୍ରତି ବ୍ଲକରେ ରିହାତି ପ୍ରଦାନ ସହ ପିପିପି ଭିତ୍ତିରେ ପରିଚାଳିତ ଶୀତଳ ଭଣ୍ଡାର ପାଇଁ ଉଦ୍ୟମ କରିବ। ଆଉ ଏବେ ଦେଖନ୍ତୁ ଏହି 7 ବର୍ଷ ଭିତରେ ଶୀତଳ ଭଣ୍ଡାର ଲାଗି କେମିତି ଉଦ୍ୟମ କରିଛନ୍ତି ବିଜେଡି ସରକାର। 314 ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ତ ଦୂରର କଥା, ବରଂ ସଚଳ ଥିବା ରାଜ୍ୟର 128 କୋଲ୍ଡ ଷ୍ଟୋରେଜରୁ 79 ଅଚଳ ହୋଇପଡ଼ିଛି। ମାତ୍ର 49 ଶୀତଳ ଭଣ୍ଡାର ଏବେ କାର୍ଯ୍ୟକ୍ଷମ। ଏ କଥା ଆମେ କହୁନୁ, ଖୋଦ ରାଜ୍ୟ ସରକାର କେନ୍ଦ୍ର ସରକାର ନିକଟରେ ରଖିଥିବା ତଥ୍ୟ କହୁଛି। ଅର୍ଥାତ୍ ସଂସଦରେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ରାଜ୍ୟରେ ଶୀତଳ ଭଣ୍ଡାରର ଜିଲ୍ଲା ୱାରୀ ତଥ୍ୟ ଏହାର ଖୁଲାସା କରିଛି। ଏପରି ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ବିରୋଧୀ ସରକାରଙ୍କ ଆନ୍ତରିକତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଆଇ ନବୀନ ବାବୁ, ଚାଷୀଙ୍କୁ ଏତେ କାହିଁ ତମର ଘୃଣା? ହେ କାହିଁ ଘୃଣା ତମର? ବୟାଅଶୀ ଭାଗ ଚାଷୀ ଆମେ, ତମେ ଆମକୁ କାହିଁ ଦୃଷ୍ଟି ଦେଉନ? ହେ କୋଲ୍ଡ ଷ୍ଟୋରେଜ ବି ନାହିଁ, ତୁରନ୍ତ ଯେଉଁଗୁଡ଼ାକ ଖରାପ ତାକୁ ଭଲ କର, ଯେଉଁ ଜିଲ୍ଲାରେ ନାହିଁ ନୂଆ ଦିଅ। 127 କୋଲ୍ଡ ଷ୍ଟୋରେଜ ଥିଲା, ସେ ଭିତରୁ ଆପଣଙ୍କର 79 କୋଲ୍ଡ ଷ୍ଟୋରେଜ ଅଚଳ ହେଇକି ପଡ଼ିଛି। ନୂଆ ତ କୌଣସି ଜାଗାରେ କଲେଣି। ବିଜେପୁର ଯେତେବେଳେ ଉପନିର୍ବାଚନ ଯାଇଥିଲେ, ମୁଖ୍ୟମନ୍ତ୍ରୀ କହିଲେ ଏଠି ବହୁତ ପନିପରିବା ଚାଷ ହେଉଛି, ଏଠି ମୁଁ କୋଲ୍ଡ ଷ୍ଟୋରେଜ 8-10 ବ୍ୟବସ୍ଥା କରିବି। ଗୋଟିଏ କଲେ କୋଲ୍ଡ ଷ୍ଟୋରେଜ? 8 ଜିଲ୍ଲାରେ ଗୋଟିଏ ମଧ୍ୟ କୋଲ୍ଡ ଷ୍ଟୋରେଜ ନାହିଁ। କେବଳ ମିଥ୍ୟା ତଥ୍ୟ ଦେଇକରି କୃଷି କର୍ମଣ ପୁରସ୍କାର ପାଇକରି ବାହାଦୁରୀ ନେବା ଏବଂ ବାସ୍ତବ ଚିତ୍ର ତାଠୁ ଭିନ୍ନ। ବିଦ୍ୟୁତ ଦର, ବ୍ୟବସାୟିକ ଦୃଷ୍ଟିକୋଣ ଯୋଗୁଁ ରାଜ୍ୟରେ ଅନେକ ଶୀତଳ ଭଣ୍ଡାର ଠିକ୍ ଢଙ୍ଗରେ ଚାଲିପାରୁନାହିଁ। ସେଥିପାଇଁ ରାଜ୍ୟ ସରକାର ପିପିପି ମୋଡ଼ରେ କରିବା ସହ ପ୍ରାଇଭେଟ୍ ପ୍ଲେୟାର୍ସକୁ କିଛି ସୁବିଧା ମଧ୍ୟ ଯୋଗାଇଲେ। ହେଲେ ଏବେ ବି ରାଜ୍ୟର 8 ଆଦୌ କୋଲ୍ଡ ଷ୍ଟୋରେଜ ନଥିବା ବେଳେ 4 ଜିଲ୍ଲାରେ ଗୋଟିଏ ଲେଖାଏଁ ଏବଂ 5 ଜିଲ୍ଲାରେ 2 ଲେଖାଏଁ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି। ଆଉ ଏପରି ସ୍ଥଳେ ବିଜେଡିର ଯୁକ୍ତି, କୋଲ୍ଡ ଷ୍ଟୋରେଜ ଅଧିକ ସଂଖ୍ୟାରେ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ଏ ତ ଥିଲା ବିଜେଡି ସରକାରଙ୍କ ପ୍ରତିଶ୍ରୁତି ଓ ପ୍ରତାରଣର ବାସ୍ତବ ତଥ୍ୟ। ମାତ୍ର ଦୀର୍ଘ 21 ବର୍ଷ ହେବ ସରକାରରେ ଥିବା ବିଜେଡି ବା ଶାସକ ଦଳର ଏହି ମିଥ୍ୟା ପ୍ରତିଶ୍ରୁତି କିପରି ରାଜ୍ୟର ହଜାର ହଜାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି, ତାହାର ଚିତ୍ର ଆମେ ଦେଖିଥିଲୁ ପିପିଲି ଓ ଆଠଗଡ଼ ଅଞ୍ଚଳରେ। ଆଳୁ ଚାଷ ଯାହା କରୁଥିଲୁ ଆଉ ସେଇଟା ଟୋଟାଲ ବନ୍ଦ, ଆଉ କ'ଣ କରିବୁ? ଶୀତଳ ଭଣ୍ଡାର ତ ନାହିଁ ଆମର, ଆଜ୍ଞା କେଉଁଠି ରଖିବୁ? ଆଳୁ ତ ଯଦି ଆମେ ଆଳୁ ଲଗାଇଲାଣୁ, ବିକିଲା ସବୁ 3 ଟଙ୍କା 2 ଟଙ୍କାରେ ବିକିବୁ, ଖୁବ୍ ବୋଲେ 5 ଟଙ୍କା କିଣୁଛୁ, 15 ଟଙ୍କା। ଆଉ ଶୀତଳ ଭଣ୍ଡାର ଆଜ୍ଞା ନାହିଁ, ଶୀତଳ ଭଣ୍ଡାର ଥିଲେ ସିନା ଥୋଉଥିଲୁ ଆମେ, ସେଇ ଆଳୁ ମଞ୍ଜି ବି ଆଣି ଲଗାଉଥିଲୁ। ପୂର୍ବରୁ ଆମର ଠିକ୍ ଆଳୁ ଚାଷ ଚାଲିଥିଲା, ଷ୍ଟୋର ବି ଭଲ ଥିଲା, ଆମର ସବୁ ଆଳୁ ଫଳୁ ରଖୁଥିଲୁ, ଠିକ୍ ଟାଇମ୍ରେ ବି ଆଳୁ ଉଠେଇକି ଆଣି ଖାଇବା ଘରେ କରୁଥିଲୁ। ତା'ପରେ ଫନି ପରଠାରୁ ଆଳୁ କୋଲଷ୍ଟର ଅବସ୍ଥା ବହୁତ ସଙ୍କଟାପନ୍ନ ଅବସ୍ଥାରେ ଅଛି, ଭାଙ୍ଗି ରୁଜି ଯାଇଛି। ତା'ପରେ ଫନି ଯେଉଁ ହେଇକି ଭାଙ୍ଗି ରୁଜି ଯାଇଛି, ମୁଖ୍ୟମନ୍ତ୍ରୀ ବି ଆସିକି ଏଠାରେ ଦେଖାଦେଖି କରିକି ତଦାରଖ କରି କହିଥିଲେ ଯେ କୋଲଷ୍ଟରଟା କାମ ହୋଇଯିବ, କୋଲଷ୍ଟର ବି କାମ ଆଜି ଯାଏଁ କିଛି ହେଇନି। ରାଜ୍ୟରେ ସଚଳ ଥିବା 49 ଶୀତଳ ଭଣ୍ଡାରରେ 2,70,880 ମେଟ୍ରିକ୍ ଟନ୍ ଦ୍ରବ୍ୟ ରଖିବାର କ୍ଷମତା ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 7, ସମ୍ବଲପୁରରେ 5, କଟକରେ 5 ଏବଂ ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ 4 ଲେଖାଏଁ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ରହିଛି। ତେବେ ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟ ସାଇତି ରଖିବାକୁ ରାଜ୍ୟରେ ଶୀତଳ ଭଣ୍ଡାରର ଘୋର ଅଭାବ କାରଣରୁ ଆଳୁ ପରିବା ଦର ବଢ଼ି ଚାଲିଥିବା ସହ ଫସଲ ଉତ୍ପାଦନ କରୁଥିବା ଚାଷୀଟିଏ ମଧ୍ୟ ଉଚିତ ଦର ପାଇପାରୁନାହିଁ। ପିପିଲିରୁ ଦୁର୍ଗା ମାଧବ ପରିଡ଼ା, ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।